ପୂର୍ବ 21 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା କର୍ମକର୍ତ୍ତା ଏବଂ ବିଜେପିରେ ପଦପଦରେ ଥିବା ସମସ୍ତ ନେତୃବୃନ୍ଦ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଯୋଗଦାନ ଦେବାର ଉଦ୍ଦେଶ୍ୟ ସେମାନେ ଯେଉଁ ଦଳରେ କାମ କରୁଥିଲେ କାମ କରିକି ତାଙ୍କର ଶୁଭାରମ୍ଭଠୁ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ କହି କହି ଯାଉଥିଲେ ସିନା, ଲୋକଙ୍କୁ କହି କହି ତାଙ୍କୁ ମନେଇକିରି ପାଖରେ ରଖିଥିଲେ ସିନା, ତାଙ୍କର କୌଣସି ପ୍ରକାର ସେବା କରିବାରେ, ସରକାର ଅନୁଦାନ ପହଞ୍ଚାଇବାରେ, ବିକାଶମୂଳକ କାର୍ଯ୍ୟ କରିବାରେ ସମସ୍ତ କାର୍ଯ୍ୟ ତାଙ୍କ ବିଫଳ ହେବା ଯୋଗୁଁ ସେମାନେ ନିଜ ମାନ୍ୟବର ମୁଖ୍ୟମନ୍ତ୍ରୀର ଓଡ଼ିଶାରେ 1 ନମ୍ବର ସତେ ପୃଥିବୀରେ ଚାରିଦିଗରେ ତାଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି, ତାଙ୍କର ଯେଉଁ ପ୍ରକାର ପ୍ରଚାରଣ ଆଦର୍ଶ ରହିଛି, ସେ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେତିକି କାର୍ଯ୍ୟକ୍ରମ ପୂର୍ବରୁ ଆମର ଏକ୍ସପିରିଏନ୍ସ ଅଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ତା'ର କେତେ ଗୁଣ ବଢ଼ିବ ତାଙ୍କେ ସେ ନିଜେ ନିଜେ ତାମାନେ ଉପଲବ୍ଧ କରିଛନ୍ତି। ବର୍ତ୍ତମାନ ନବୀନ ବାବୁଙ୍କର ଜନକଲ୍ୟାଣ ଯୋଜନାକୁ, ବିକାଶକୁ ଆଖି ଆଗରେ ରଖି ସେମାନଙ୍କ ପୂର୍ବ ଦିନରେ ଯାହା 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 କଥା ଦେଇଥିଲେ ସେ କାମଗୁଡ଼ିକ ତାଙ୍କ ଘରେ ପହଞ୍ଚାଇବା, ଅଞ୍ଚଳରେ ପହଞ୍ଚାଇବା, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନାରୀ ସଶକ୍ତିକରଣକୁ କିପରି ଆଗକୁ ନେବା ସେ ଉଦ୍ଦେଶ୍ୟରେ ସେମାନେ ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ସମସ୍ତେ ସଂକଳ୍ପ ଦେଇ କାର୍ଯ୍ୟ କରି ଆଜି ଏ ଜାଗାରେ ପହଞ୍ଚନ୍ତି ଏବଂ ଏହା ଦେଖି ବିରୋଧୀ ଏହିପରି ଭାବରେ ବିଭ୍ରାନ୍ତ ହୋଇଗଲେଣି ଯେ ତାଙ୍କ ମନରେ ପୁରା ମୁହଁ ଶୁଖି ନିଜ ଝାଳ ଦେହରୁ ଫୁଟିଗଲାଣି। ତାକୁ ଅସହ୍ୟ ହୋଇ ତାଙ୍କେ ବିନା କାରଣରେ ଏମାନଙ୍କ ବିରୁଦ୍ଧରେ ନାନା ପ୍ରକାର ମାନେ ମାନେ ତାକୁ ତା ପରବର୍ତ୍ତୀ ଘରେ ପହଞ୍ଚିବା, ତାଙ୍କର ପରିବାର ସହିତ ଯୋଗାଯୋଗ କରିବା ଆବଶ୍ୟକ କ'ଣ? ଏ ଆବଶ୍ୟକକୁ ଆମେ ଚାହୁଁଛୁ। ବର୍ତ୍ତମାନ ବିଜେପି ଭୟଭୀତ, ତାଙ୍କର ମୁଖ୍ୟ ସ୍ରୋତରେ ତାଙ୍କର ରାଇଟ୍ ହ୍ୟାଣ୍ଡ ଲେଫ୍ଟରେ ଦୁଇ ଜଣ ଯେଉଁ ନାରୀ ସଶକ୍ତି କ'ଣ ଥିଲେ ତାଙ୍କେ ତାଙ୍କ ସାଥିରୁ ଓହରି ଯାଇଛନ୍ତି। ତାଙ୍କେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆମେ ଏତିକି ଜାଣିଲୁ, 10 ଘଣ୍ଟା ସମୟ ଭିତରେ ତାଙ୍କେ 200ରୁ ଉର୍ଦ୍ଧ୍ୱ ମହିଳାକୁ ନେଇକି